ଓମ୍ ଶାନ୍ତି। 30/10/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ତୁମେମାନେ ବହୁତ ବଡ଼ ଷ୍ଟିମରରେ ବସିଛ। ତୁମେ ବିଷୟ ବୈତରଣୀ ନଦୀକୁ ଅତିକ୍ରମ କରି କ୍ଷୀର ସାଗରକୁ ଯାଉଛ। ତୁମର ଲଙ୍ଗର ଏଠାରୁ ଉଠି ସାରିଛି। ଆଜିର ପ୍ରଶ୍ନ, ବିଶେଷ କେଉଁ କଥାରେ ପିଲାମାନଙ୍କୁ ଥକ୍କା ଲାଗୁଛି? ଥକ୍କା ଲାଗିବାର ମୁଖ୍ୟ କାରଣ କ'ଣ? ବାବା ଉତ୍ତରରେ କହୁଛନ୍ତି, ପିଲାମାନେ ଚାଲୁ ଚାଲୁ ଯୋଗର ଯାତ୍ରାରେ ଥକି ଯାଉଛନ୍ତି। ଏଥିରେ ଥକ୍କା ଲାଗିବାର ମୁଖ୍ୟ କାରଣ ହେଲା ସଙ୍ଗଦୋଷ। ଏଭଳି ସଙ୍ଗ ମିଳିଯାଉଛି ଯାହାଦ୍ୱାରା କି ବାବାଙ୍କର ହାତ ଛାଡ଼ି ଦେଉଛନ୍ତି। କଥାରେ କୁହାଯାଏ, ସୁସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ଦିଏ। ସଙ୍ଗ ଦୋଷରେ ପଡ଼ି ଯଦି ଷ୍ଟିମରର ତଳକୁ ଓହ୍ଲାଇ ପଡ଼ିଲ, ତେବେ ମାୟା କଞ୍ଚା ଖାଇଯିବ। ସେଥିପାଇଁ ବାବା ପିଲାମାନଙ୍କୁ ସାବଧାନ କରିଛନ୍ତି, ପିଲେ, ସମର୍ଥ ବାବାଙ୍କର ହାତ କେବେ ହେଲେ ଛାଡ଼ ନାହିଁ। ଆଜିର ଗୀତ, ମାତା ଓ ମାତା ତୁ ସବକି ଭାଗ୍ୟ ବିଧାତା। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ସମର୍ଥ ବାବାଙ୍କର ହାତ ଧରିବାକୁ ହେବ। ଏକମାତ୍ର ବାବାଙ୍କ ସହିତ ମନ ଲଗାଇବାକୁ ହେବ। ସକାଳୁ ସକାଳୁ ଉଠି ଯୋଗରେ ବସିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ସଙ୍ଗ ଦୋଷରୁ ନିଜକୁ ଦୂରେଇ ରଖିବାକୁ ହେବ। କୁସଙ୍ଗରେ ପଡ଼ି କେବେ ବି ପାଠପଢ଼ା ଛାଡ଼ିବା ଉଚିତ ନୁହେଁ। ଆଜିର ବରଦାନ, ଖୁସି ରୂପକ ବଟିକା ବା ଇଞ୍ଜେକ୍ସନ୍ ଦ୍ୱାରା ନିଜର ଚିକିତ୍ସା ନିଜେ କରୁଥିବା ଜ୍ଞାନବାନ ଆତ୍ମା ହୁଅ। ବାବା ବିସ୍ତାରରେ କହୁଛନ୍ତି, ବ୍ରାହ୍ମଣ ପିଲାମାନେ ନିଜର ରୋଗ ବେମାରୀର ଚିକିତ୍ସା ନିଜେ ନିଜେ କରିପାରିବେ। ଖୁସି ରୂପୀ ଔଷଧ ଗୋଟିଏ ସେକେଣ୍ଡରେ ପ୍ରଭାବ ପକାଇଥାଏ। ଯେପରି ଡାକ୍ତରମାନେ ରୋଗୀକୁ ଶକ୍ତିଶାଳୀ ଇଞ୍ଜେକ୍ସନ୍ ଲଗାଇଦେବା ଦ୍ୱାରା ରୋଗୀର ଅବସ୍ଥା ବଦଳି ଯାଇଥାଏ, ସେହିପରି ବ୍ରାହ୍ମଣ ପିଲାମାନେ ଯଦି ନିଜକୁ ନିଜେ ଖୁସି ରୂପକ ବଟିକା ଖୁଆଇଦେବେ ବା ଇଞ୍ଜେକ୍ସନ୍ ଲଗାଇଦେବେ, ତେବେ ବେମାରୀର ରୂପ ବଦଳିଯିବ। ଜ୍ଞାନ ରୂପକ ଆଲୋକ ତଥା ଶକ୍ତି ଶରୀରକୁ ଚଲାଇବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଯେତେବେଳେ ବି କୌଣସି ବେମାରୀ ଆସୁଛି, ତାହା ମଧ୍ୟ ବୁଦ୍ଧିକୁ ଆରାମ ଦେବାର ଆଧାର ଅଟେ। ଆଜିର ସ୍ଲୋଗାନ, ଯେଉଁମାନେ ମନର ଏକାଗ୍ରତା ଦ୍ୱାରା ସର୍ବସିଦ୍ଧିଗୁଡ଼ିକ ପ୍ରାପ୍ତ କରିନିଅନ୍ତି, ସେହିମାନେ ସିଦ୍ଧି ସ୍ୱରୂପ ହୋଇଯାନ୍ତି। ଓମ୍ ଶାନ୍ତି।